ଆଜି ବିରିୟାନୀ ହେଇଯାଉ। ନା ନା ନାଇଁ, ହଁ ଆଜି ବିରିୟାନୀ ଖାଇବା। ମନା କଲି ପରା। ମନା କେହି କରିବ ଯେ, ଆଜି ତ ମୁଁ ବିରିୟାନୀ ଖାଇବି। ଆଉ ତମ ସୁଗର ଲେଭେଲ ଦେଖିଲଣି? ବିରିୟାନୀ ଖାଇବି। ସେଇଥିପାଇଁ ତ କହୁଥିଲି ଆମେ ଆଜି ମିଲେଟ୍ ବିରିୟାନୀ ଖାଇବା, ସେଥିରେ ମୋର ସୁଗର ଆଉ ତମର ବ୍ଲଡ୍ ପ୍ରେସର ଦୁଇଟା ଯାକ କଣ୍ଟ୍ରୋଲ ରହିବ। କ'ଣ ବୁଝିପାରିଲ ତ? ତାହେଲେ ମିଲେଟ୍ ବିରିୟାନୀ ଖାଇବା।